କବିତାର ଶୀର୍ଷକ ସମୟ କ'ଣ କରେ କ'ଣ ନ କରେ। ସମୟ ସବୁ ଦେଖେ, ଶୁଣେ, ଜାଣେ, ପରଖେ, କହେ ଆଉ କୁହାଏ। କ'ଣ କରେ କ'ଣ ନ କରେ ସିଏ ଜାଣେ। ସମୟଟା ସତରେ ଭାରି ଅମାନିଆ, ମୁଖ ଲଜ୍ଜା ବି ତାର ନାହିଁ। ନା ସେ ଦେଖେ କାହାର ଆସନ ମର୍ଯ୍ୟାଦା, ନା ରଖେ କାହାର ପାରିଲା ପୁଣିଆ। ସେ ଜାଣିପାରେନି ଲୁହଭରା ଆଖି ଆଉ ନାଲି ଆଖିର ପାର୍ଥକ୍ୟ। ଦେଖିପାରେନି କାହାର ପ୍ରାଚୁର୍ଯ୍ୟ, ଶୁଣିପାରେନି କାହାର କାତର ପ୍ରାର୍ଥନା। ମାନିବାକୁ ବି ବାଧ୍ୟ ନୁହେଁ କାହାରି ଆଦେଶ। ସବୁ ଭସେଇ ନିଏ, ଭସେଇ ନେଇଛି, ଭସେଇ ନେଉଛି, ଆଉ ଭସେଇ ବି ନେବ। କିଛି ରଖିବନି ସିଏ। ନା ରହିବ ଏ ରଙ୍ଗ ନା ଢଙ୍ଗ, ନା ଏ ରୂପ ନା ଯୌବନ। ବାଲ୍ୟ ଚପଳତା କୈଶୋରର ସ୍ୱପ୍ନ ଭଳି ଏ ଅମାନିଆ ଉଚ୍ଛୃଙ୍ଖଳ ଯୌବନ ବି ଭାସିଯିବ ସମୟ ସୁଅରେ। ଚିକଣ ସୁନ୍ଦର ଦେହଟା ପାଲଟିଯିବ ମୁଠାଏ ପାଉଁଶ କି ମୁଠାଏ ମାଟି। 6 ଖଣ୍ଡ ବାଉଁଶ ଛିଣ୍ଡା ମସିଣା ବି ତା ଭାଗ୍ୟରେ ଜୁଟି ପାରେ କି ନପାରେ। ଏତେ ସବୁ ଜାଣିବି ପଶ୍ଚାତାପ ପାଇଁ, ଆତ୍ମହତ୍ୟା ପାଇଁ, ଗର୍ବ, ଦମ୍ଭ, ଅଭିମାନ, ଉଚ୍ଛୃଙ୍ଖଳତା, ଅଭିନୟ, ପ୍ରତାରଣା, ଅକୃତଜ୍ଞତା କ'ଣ ନିହାତି ଜରୁରୀ? ତା ନହେଲେ କ'ଣ ଜୀବନ ନୁହେଁ?